ଗଜପତି ସରପଞ୍ଚଙ୍କ ପରିବାର ନାଁରେ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଆବାସ ଆବାସ ତାଲିକାରେ ରହିଛି ବିଧାୟକ ବ୍ୟୋମକେଶ ରାୟଙ୍କ ରାଇଟ୍ ହ୍ୟାଣ୍ଡ କୋଟିପତି ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଓରଫ ମୁନା ବିଶ୍ୱାଳଙ୍କ ପରିବାର ଲୋକଙ୍କ ନାଁ। ସବୁଠାରୁ ଚର୍ଚ୍ଚାର ଘଟଣା, ସରପଞ୍ଚ ମୁନା ବିଶ୍ୱାଳ ନିଜ ପତ୍ନୀ ଓ ବାପାଙ୍କ ନାଁରେ ହାତେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନଜର ପକାନ୍ତୁ ସରପଞ୍ଚଙ୍କ ଏହି ଆଲିଶାନ ବଙ୍ଗଳା ଉପରେ। କୋଟି କୋଟି ଟଙ୍କାର ସୌକିନ ଘର, 20 ଲକ୍ଷ ଟଙ୍କାର ଦାମୀ କାର ସାଙ୍ଗକୁ ସୌକିନ ପାଇଁ ରହିଛି 2 ଲକ୍ଷ ଟଙ୍କାର ଦାମୀ ବାଇକ। ଖାଲି ସେତିକି ନୁହେଁ, ଘର ସାମ୍ନାରେ ଛିଡ଼ା ହୋଇଛି ଜେସିବି ଟ୍ରାକ୍ଟର ରୋଲର ଭଳି ଭଳି କି ଭଳି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ତଥାପି ଏହି କୋଟିପତି ସରପଞ୍ଚ ପରିବାର ଲୋକଙ୍କ ନାଁରେ ନେଇଛନ୍ତି ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଆବାସ ଘର। ଭଲ କରି ଦେଖନ୍ତୁ ଏହି ରାଜୱା ସଦୃଶ 2 ମହଲା ବିଶାଳ ବଙ୍ଗଳାକୁ। ଇଏ କେଉଁ ବିଧାୟକ ମନ୍ତ୍ରୀ କି ସାଂସଦଙ୍କର ଘର ନୁହେଁ, ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଓରଫ ମୁନା ବିଶ୍ୱାଳଙ୍କ ସୌକିନ ଘର, ଯେଉଁ ଘରେ ଲାଗିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଗରିବଙ୍କ ଟଙ୍କା। ଇଏ ହେଉଛି ଅଚଳାଚଳ ସମ୍ପତ୍ତିର କିଛି ମାତ୍ର ଝଲକ। ଆଉ ଏବେ ନଜର ପକାନ୍ତୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଥିବା ହିତାଧିକାରୀଙ୍କ ନାଁ ଉପରେ। ଲିଷ୍ଟରେ ରହିଛି ବେଣୁଧର ବିଶ୍ୱାଳଙ୍କ ନାଁ, ଆଉ ଇଏ ହେଉଛନ୍ତି ସରପଞ୍ଚଙ୍କର ନିଜ ବାପା, ଯାହାଙ୍କ ନାଁରେ ଉଠିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା। ଖାଲି ସେତିକି ନୁହେଁ, କୋଟି କୋଟି ଟଙ୍କାର ବିଲ୍ଡିଂକୁ ଲୁଚାଇ ଚାଳ ଛପର ଘର ଆଗରେ ଛିଡ଼ା ହୋଇଥିବା ଏ ମହିଳାଙ୍କ ନାଁ ହେଉଛି ମୋନାଲିସା ବିଶ୍ୱାଳ, ଆଉ ଇଏ ହେଉଛନ୍ତି ସରପଞ୍ଚଙ୍କର ଧର୍ମପତ୍ନୀ। ଆଉ ନାଲଗୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ଭାବେ ସେ ବିଗତ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ, ତାଙ୍କ ନାଁରେ ବି ଉଠିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା। ସରପଞ୍ଚ ବାବୁ ଏତେ ସବୁ କେଳେଙ୍କାରୀ କରି ଟଙ୍କା ହାତାଇଥିବା ବେଳେ କେମିତି ଜାଣିପାରିଲେନି ବ୍ଲକ ପ୍ରଶାସନର ଅଧିକାରୀ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ନବୀନ ସରକାର କୌଣସି ପ୍ରକାର 3 ତାଲା 4 ତାଲା ଲୋକଙ୍କୁ ଦେବାରେ ସାହାଯ୍ୟ କରୁଛି। ଚାନ୍ଦବାଲିର ବିଡିଓ ଜ୍ୟୋତି ପ୍ରକାଶ ଦାସ, ଯେ ବିଜେଡ଼ି ବାଲା ଯିଏ ତାକୁ ମାରିବ, ସରକାର ଦଳ ଗୋଟିଏ ଥର ମାଡ଼ ଦେଲେ ସିଏ 200 ଆବାସ ପ୍ରଧାନ ଫଲ୍ସ ବିଲ୍ କରେ, ଏବଂ ମୁନା ବିଶ୍ୱାଳ ଯେ ସରପଞ୍ଚ ଧମକ ଦେଲା ମୁଁ ତତେ ମାରିବି, ତେଣୁ ମାଡ଼ ଭୟରେ ବିଡିଓ ସବୁ ତାର ମଞ୍ଜୁର କରୁଛି। ଜିଲ୍ଲାପାଳ ମଧ୍ୟ ଜାଣିକି, ଭଦ୍ରକ ଜିଲ୍ଲାପାଳ ସବୁ କଥା ଜାଣିକି ମଧ୍ୟ ସେ ନୀରବ ରହୁଛନ୍ତି, ନୀରବ ଦ୍ରଷ୍ଟା। ମୁନା ବିଶ୍ୱାଳ ଯେହେତୁ ଜିତେନ୍ଦ୍ର ବିଶ୍ୱାଳ ଖେରାମ ସରପଞ୍ଚ, ତାଙ୍କର 3 ତାଲା ବିଲ୍ଡିଂ, ସେ 3 ତାଲା ବିଲ୍ଡିଂର କଷ୍ଟ ମଧ୍ୟ 3.5 କୋଟି 4 କୋଟି ପାଖାପାଖି ହେବ। ତାଙ୍କର ଚିଙ୍ଗୁଡ଼ି ପ୍ଲାଣ୍ଟ ଅଛି, ସିଏ ଜଣେ RDର କଣ୍ଟ୍ରାକ୍ଟର, ସିଏ BJDର ସରପଞ୍ଚ, BJDର ଆପଣଙ୍କର ଜିଲ୍ଲାରେ ଗୋଟେ କ'ଣ ପଦବୀରେ ଅଛନ୍ତି, ଯେହେତୁ ସେ BJD ଲୋକ ତାଙ୍କୁ 7 ଖୁନ୍ ମାପ। ସାଧାରଣ ଲୋକଟେ ଯଦି 20,000 ନ ଦେଉଛି କିମ୍ବା BJD ନ ହେଉଛି ତାକୁ ଘର ଦିଆଯାଉ ନାହିଁ। ବିଧାୟକ ବ୍ୟୋମକେଶ ରାୟଙ୍କ ଖାସ ଅନୁଗତ ମୁନା ବିଶ୍ୱାଳ ଓରଫ ଖେରଙ୍ଗ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ, ଚିଙ୍ଗୁଡ଼ି ଘିରିଠୁ ନେଇ ଠିକା କାମ ପର୍ଯ୍ୟନ୍ତ ସବୁଥିରେ ବିଧାୟକଙ୍କ ଖାସ ରୂପେ ଆଗରେ ଥାନ୍ତି। ଘର ଗାଡ଼ିଠୁ ନେଇ କୋଟି କୋଟି ଟଙ୍କାର ସମ୍ପତ୍ତି ସମସ୍ତଙ୍କୁ ଜଳ ଜଳ ହୋଇ ଦୃଶ୍ୟମାନ ହେଉଥିବା ବେଳେ କିଭଳି ଅପେକ୍ଷା କରିଥିବା ଗରିବ ଲୋକଙ୍କୁ ଘର ମିଳିବା ବଦଳରେ ସରପଞ୍ଚଙ୍କ ସ୍ତ୍ରୀ ଓ ବାପାଙ୍କୁ ଘର ମିଳିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଯେଉଁମାନେ ଇଏ କାମ କରୁଛନ୍ତି, ଯେଉଁ ଅଧିକାରୀମାନେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି, ତାଙ୍କ ପାଖରୁ ମୋଟା ଅଙ୍କର ଅର୍ଥ ନେଇକି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏବଂ ବ୍ଲକର ଯେଉଁମାନେ ତାଙ୍କ ଏକାଉଣ୍ଟକୁ ପଇସା ଛାଡ଼ିଛନ୍ତି ସମସ୍ତଙ୍କ ଉପରେ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ କି ପ୍ରଧାନମନ୍ତ୍ରୀ ଆବାସ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏଭଳି ଭାବରେ ବାଟ ମାରଣା ହେବ ନାହିଁ। ଗରିବ ହିତାଧିକାରୀଙ୍କୁ ନୁହେଁ, ବରଂ ବିଧାୟକଙ୍କ ଖାସ ତଥା କୋଟିପତି ସରପଞ୍ଚଙ୍କୁ ମିଳୁଛି 2-2 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତେବେ ଏଭଳି ସ୍ଥିତିରେ ଆବାସ ଯୋଜନାର ସ୍ୱଚ୍ଛତାକୁ ନେଇ ପାସପୋର୍ଟ ମାରୁଥିବା ସରକାରୀ ଦଳ ଏ ପ୍ରସଙ୍ଗରେ କି ଉତ୍ତର ଦେବ, ତାହା ହିଁ ଚିନ୍ତାର ବିଷୟ। ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଟ୍ଟୀଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।